ଜାମ୍ମୁ କାଶ୍ମୀରରେ ଆତଙ୍କୀ ହମଲା, ଯବାନ ଯାଉଥିବା ବସ୍ ଉପରେ ଆକ୍ରମଣ, ଅନ୍ଧାଧୁନ ଗୁଳି ମାଡ଼ କଲେ ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ଶ୍ରୀନଗର ସ୍ଥିତ ପନ୍ଥ ଚୌକ ଅଞ୍ଚଳରେ ସୁରକ୍ଷା ବଳ ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। 19 ଜଣ ଯବାନ ଆହତ ହୋଇଛନ୍ତି, ତେବେ ଆହତମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାମ୍ମୁ କାଶ୍ମୀରର 9ମ ବାଟାଲିୟନ ସଶସ୍ତ ପୋଲିସ ବସ୍ ଉପରେ ଏହି ଆକ୍ରମଣ ହୋଇଛି। ଯବାନ ଥିଲେ ସେମାନେ ଆହତ ହୋଇଛନ୍ତି ଏବଂ କିଛି ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ପୁରା ଏ ଘଟଣାକ୍ରମ କ'ଣ ରହିଥିଲା? ଖୁବ୍ ଶୀଘ୍ର ଦିଲ୍ଲୀ ରିପୋର୍ଟର ଗଗନ ମିଶ୍ର ଆମ ସହିତ ଯୋଡ଼ି ହେବେ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଏବଂ ଏଥିରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 12 ଜଣ ଆହତ ଅଛନ୍ତି। ବିଶେଷ କରି କୁହାଯାଉଛି ଯେ ଆହତମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଜାମ୍ମୁ କାଶ୍ମୀରର 9ମ ବାଟାଲିୟନ ସଶସ୍ତ୍ର ପୋଲିସ ବସ୍ ଉପରେ ଏହି ଆକ୍ରମଣ ହୋଇଛି। ଜାମ୍ମୁ କାଶ୍ମୀରର ଶ୍ରୀନଗର ସ୍ଥିତ ପନ୍ଥ ଚୌକ ଅଞ୍ଚଳରେ ସୁରକ୍ଷା ବଳ ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। 19 ଜଣ ଯବାନ ଆହତ ହୋଇଛନ୍ତି, ଆହତମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଥିବା କୁହାଯାଉଛି। ଯବାନ ଯାଉଥିବା ବସ୍ ଉପରେ ଗୁଳି ଚଳାଇଥିଲେ ଆତଙ୍କବାଦୀ। ସମସ୍ତ ଗୁରୁତରଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ରିପୋର୍ଟର ଗଗନ ବିଶ୍ୱାଳ ଯୋଡ଼ି ରହିଛନ୍ତି। ଗଗନ, ଏ ଆତଙ୍କବାଦୀ ହମଲା ହୋଇଛି, 2 ଜଣ ଯବାନ ଶହୀଦ ହୋଇଥିବା ଖବର ଆସୁଛି ଏବଂ କେତେ ଜଣ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛନ୍ତି, ସେମାନଙ୍କର ଅବସ୍ଥା କିଭଳି ରହିଛି, ପୁରା ଘଟଣାକ୍ରମ କ'ଣ ରହିଥିଲା? ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ଯଦି କହିବେ 9ମ ବାଟାଲିୟନ ସଶସ୍ତ୍ର ପୋଲିସ ବସ୍ ଉପରେ ଯୋଉ ଆକ୍ରମଣ ହେଇଛି, ତ ନିଶ୍ଚିତ ଭାବେ ଯେହେତୁ ଆକ୍ରମଣ ଅଧିକ ଭୟଙ୍କର ହେଇଥିବା, ଯୋଉ ଆମର 2 ଜଣ ଯବାନ ରହିଛନ୍ତି, ଜଣେ ASI ଏବଂ ଜଣେ କନେଷ୍ଟବଳ ବର୍ତ୍ତମାନ ମୃତ ନେଇ ବା ଶହୀଦ ନେଇ ଖବର ଆସିଛି, ତେବେ ନିଶ୍ଚିତ ଭାବେ ଯାହା ପ୍ରାରମ୍ଭିକ ରିପୋର୍ଟ ଆସିଛି ଯେ ବସ୍ଟି ବୁଲେଟ୍ ପ୍ରୁଫ୍ ନଥିଲା, ସେଥିପାଇଁ ହୁଏତ ଇ ଯଦି ଆଟାକରେ ଅଧିକ ଆମର ଯୋଉ ଯବାନମାନେ ରହିଛନ୍ତି ସେମାନେ ଆସିଛନ୍ତି, ପାଖାପାଖି 12 ଜଣ ଯବାନ ଯିଏ ରହିଛନ୍ତି ସେମାନେ ସିଧାସଳଖ ଆହତ ହେଇଥିବା ନେଇ ଖବର ଆସୁଛି। ୟାକୁ ନେଇକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ ଗୋଟେ ରିପୋର୍ଟ ମାଗିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ କଡ଼ା ନିନ୍ଦା କରିଛନ୍ତି ଏବଂ ସମସ୍ତଙ୍କୁ ପ୍ରପର ଟ୍ରିଟମେଣ୍ଟ ଦେବା ପାଇଁ କହିଛନ୍ତି। ଅପରପକ୍ଷେ ଯଦି ଦେଖିବେ ଯେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଛନ୍ତି ମନୋଜ ସିହ୍ନା, ସେ ମଧ୍ୟ ଘଟଣାକୁ ନିନ୍ଦା କରିବା ସହିତ କାହାକୁ ବି ଯେଉଁମାନେ ଏଇ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହୋଇଛନ୍ତି କାହାକୁ ବି ଛଡ଼ାଯିବ ନାହିଁ, ସେ ଏଭଳି ଏକ ଦୃଢ଼ୋକ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ ମଧ୍ୟ କହିଛନ୍ତି ଏବଂ ତମାମ ପଲିଟିକାଲ ପାର୍ଟି ବର୍ତ୍ତମାନ ସାମ୍ନା କରିଛନ୍ତି, ଟ୍ୱିଟ୍ କରିଛନ୍ତି। ଆଜି ଦେଖିବେ ଆଜି ଶ୍ରୀନଗରରେ ଅମ୍ରେଶ୍ୱର ରହିଛି 2 ଜଣ ଆତଙ୍କବାଦୀକୁ ଆଜି କୁହାଯିବ ନିହତ କରାଯାଇଥିଲା। ସେଭଳି ଭାବେ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଜେସି ମହମ୍ମଦର ଯୋଉ ଆତଙ୍କବାଦୀ ରହିଛନ୍ତି ତାଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିଲା। ତେଣୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବାରମ୍ବାର ଯୋଉ ଆତଙ୍କବାଦୀ ବିରୋଧୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ପୁରା କାଶ୍ମୀରରେ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଯୋଉ ପୁରା ବେଲ୍ଟ ରହିଛି ପୁରାରେ ଜିରୋ ଟେରୋରିଷ୍ଟ ଆକ୍ଟିଭିଟି କିମ୍ବା କିଭଳି କରାଯିବ ସେ ଯୋଉ କାର୍ଯ୍ୟକଳାପ ସେନା ବର୍ତ୍ତମାନ ହାତକୁ ନେଇଛି ଏବଂ ଯୋଉ ଜାମ୍ମୁ ପୋଲିସ ହାତକୁ ନେଇଛନ୍ତି, ତେଣୁ ୟାକୁ ନେଇକି କୋଉଠି ନା କୋଉଠି ସେମାନେ ଭୟଭୀତ ରହିଛନ୍ତି, ହୁଏତ ସେଥିପାଇଁ ଆଟାକ୍ କରୁଛନ୍ତି। ଆପଣଙ୍କର ମନେଥିବ ପୁଲୱାମାରେ କିଭଳି ଢଙ୍ଗରେ ଆମର ଯବାନମାନେ ଯେତେବେଳେ ସିଚୁଏଟ୍ ହଉଥିଲେ ତାଙ୍କ ଉପରେ କିଭଳି ଢଙ୍ଗରେ ଆଟାକ୍ ହେଇଥିଲା, ତେଣୁ ଆଜି ମଧ୍ୟ ସେଭଳି ଗୋଟେ ସମାନ ଚିତ୍ର ଦେଖିବାକୁ ଯେ ବାଇକ୍ରେ ଆସିକି ସେମାନେ ଆଟାକ୍ କରିଛନ୍ତି, ନିଶ୍ଚିତ ଭାବେ ଇଏ ଯୋଉ ଗୁଳି କାଣ୍ଡ କରିଛନ୍ତି ଏବଂ ୟାପରେ ସମ୍ପୂର୍ଣ୍ଣ ଏରିଆକୁ ସିଧାସଳଖ ବର୍ତ୍ତମାନ ପୋଲିସ ସିଲ୍ କରିଛି ଏବଂ ବର୍ତ୍ତମାନ ଆଶା କରାଯାଉଛି ହୁଏତ ସେମାନେ ଆତଙ୍କବାଦୀମାନେ ବେଶୀ ଦୂର ଯାଇନଥିବେ, ତାଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଡିଟେନ୍ କରାଯାଇପାରିବ କିମ୍ବା ଖୁବ୍ ଶୀଘ୍ର ଯୋଉମାନେ ଆତଙ୍କବାଦୀ ରହିଥିଲେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ଆଶା ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ, ଦିଲ୍ଲୀ ରିପୋର୍ଟର ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଥିଲେ।